ପ୍ରାୟୋଜିତ ଅଭିଯୋଗ ପରେ ୟୁଓଡବ୍ଲ୍ୟୁର ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଦିଆଗଲାନି। ଏଫଆଇଆର କପି ବିନା ୱାରେଣ୍ଟରେ ସମ୍ବାଦ ଅଫିସରେ ସର୍ଚ୍ଚ, ସିଜ୍ କଲେ ହାର୍ଡଡିସ୍କ, ହେଲେ କପି କରିବାର ଦେଲେନି ସୁଯୋଗ। 1200 କର୍ମଚାରୀଙ୍କ ଭବିଷ୍ୟତ ସହ ଚାଲିଛି ଖେଳ, ରାଜ୍ୟବ୍ୟାପୀ ପ୍ରତିକ୍ରିୟା। ସଚିବଙ୍କ ଉପରେ ପ୍ରଶ୍ନ କରିବାରୁ ହଜମ କରିପାରିଲାନି ଶାସକ ଦଳ। ରାଜ୍ୟର ବିଚିତ୍ର ଶାସନ ବ୍ୟବସ୍ଥା ଉପରେ ମତ ଦେବାରୁ ସୌମ୍ୟରଞ୍ଜନଙ୍କୁ ଦଳରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଏପଟେ ସୌମ୍ୟଙ୍କ ସପକ୍ଷରେ ବାହାରିଲେ ନେତା ଓ ଜନତା, କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲା ଓଡ଼ିଶା। ଜନସେବକଙ୍କୁ ଜନ ବିରୋଧୀ କହିଲା ବିଜେଡି। ଓଡ଼ିଆ ଭାଷା ଓ ସ୍ୱାଭିମାନ ପାଇଁ ନିରନ୍ତର ଉଦ୍ୟମ କରିଆସିଛନ୍ତି ସୌମ୍ୟରଞ୍ଜନ, ରକ୍ତଦାନକୁ ଆନ୍ଦୋଳନରେ କରିଛନ୍ତି ପରିଣତ। ଉଠିଲା ପ୍ରଶ୍ନ, ପ୍ରତିଶୋଧ ପାଇଁ ଜନ ବିରୋଧୀର ପରିଭାଷା ବଦଳାଇଲା କି ବିଜେଡି? 18 ଅଗଷ୍ଟରୁ 21 ସେପ୍ଟେମ୍ବର ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ପରେ ପ୍ରତିଶୋଧର ରକ୍ତ ଚାଉଳ ଚୋବାଉଛନ୍ତି ଛାୟା ସରକାର। ପ୍ରଥମେ ଉପସଭାପତି ପଦରୁ ହଟାଇବା ପରେ ଆଜି ଦଳରୁ କରାଗଲା ବହିଷ୍କାର, ଭୟଭୀତ କରିବା ପାଇଁ ସମ୍ବାଦ ଉପରେ ସାଧୁଛନ୍ତି ଦାଉ। କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସହକାରୀଙ୍କ ମୃତ୍ୟୁ? 3 ଦିନ ପରେ ବି ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ, ମାନସିକ ସ୍ଥିତି ଠିକ୍ ନଥିବା କହି ସୂଚନା ଦେଇଥିଲେ ଜିଲ୍ଲାପାଳ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆଜି ରାଜ୍ୟସଭାରେ ପାରିତ ହୋଇପାରେ ମହିଳା ସଂରକ୍ଷଣ ବିଲ୍, ଜାରି ରହିଛି ବିତର୍କ। ଓବିସି କୋଟାକୁ ନେଇ ଶାସକ ବିରୋଧୀ ମଧ୍ୟରେ କଥା କଟାକଟି, ଜେପି ନଡ୍ଡା କହିଲେ ଆଜି ବିଲ୍ ପାରିତ ହେଲେ 2029 ପୂର୍ବରୁ ହେବ ଲାଗୁ। ଏବଂ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ, ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରମିଳା।